ସମସ୍ତଙ୍କୁ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରେସ୍ ଲର୍ଡ଼। ଆଜିର ସନ୍ଧ୍ୟା ସମୟରେ ଆସନ୍ତୁ ଆମେ ପଢ଼ିବା ଯୋହନ ତାର 15 ଅଧ୍ୟାୟ, ତାର 1ରୁ ମାନେ 4 ପଦ ପର୍ଯ୍ୟନ୍ତ ପାଠ କରିବା। ଯୀଶୁ ପ୍ରକୃତ ଦ୍ରାକ୍ଷାଲତା। ଆସନ୍ତୁ ଦେଖିବା ଯୀଶୁ ପ୍ରକୃତ ଦ୍ରାକ୍ଷାଲତା। 15 ଅଧ୍ୟାୟ ତାର 1ରୁ ମାନେ 4 ପଦ ପାଠ କରିବା। ଯୀଶୁ ପ୍ରକୃତ ଦ୍ରାକ୍ଷାଲତା। ମୁଁ ପ୍ରକୃତ ଦ୍ରାକ୍ଷାଲତା, ପୁଣି ମୋହର ପିତା କୃଷକ। ମୋ ଠାରେ ଥିବା ଯେ କୌଣସି ଶାଖା ଫଳ ନ ଫଳେ, ତାହା ସେ କାଟି ପକାନ୍ତି। ଆଉ ଯେ କୌଣସି ଶାଖା ଫଳ ଫଳେ, ଅଧିକ ଫଳ ଫଳିବା ନିମନ୍ତେ ସେ ତାହା ପରିଷ୍କାର କରନ୍ତି। ମୁଁ ତୁମମାନଙ୍କୁ ଯେଉଁ ବାକ୍ୟ କହିଅଛି, ସେଥି ଯୋଗୁଁ ତୁମେମାନେ ପରିଷ୍କୃତ ହୋଇସାରିଅଛ। ମୋ ଠାରେ ରୁହ, ସେଥିରେ ମୁଁ ତୁମମାନଙ୍କ ଠାରେ ରହିବି। ଶାଖା ଯେପରି ଦ୍ରାକ୍ଷାଲତାରେ ନ ରହିଲେ ନିଜରୁ ଫଳ ଫଳି ପାରେ ନାହିଁ, ସେହିପରି ତୁମେମାନେ ମଧ୍ୟ ମୋ ଠାରେ ନ ରହିଲେ ଫଳ ଫଳି ପାର ନାହିଁ। ଆମେ ପ୍ରେସ୍ ଦେବା। ଆମେ ପଢ଼ି ସାରିଲୁ, 15ରୁ ଆମେ 4 ପଦ ପାଠ କଲୁ। ଯୀଶୁ ପ୍ରକୃତ ଦ୍ରାକ୍ଷାଲତା। ଆମେ ଏଇ ବାକ୍ୟ ମାଧ୍ୟମରେ ଆମେ କ'ଣ ବୁଝିଛୁ? ଆମେ ଏହା ଯେ ପ୍ରକୃତରେ ଆମେ ଯୀଶୁଙ୍କ ଠାରେ ଆମେ ଯଦି ଲାଗି ରହିଅଛୁ, ତାଙ୍କର ବାକ୍ୟ ଦେଇଥିବା ବାକ୍ୟ ପାଳନ କରୁଅଛୁ, ବାକ୍ୟ ଅନୁସାରେ ଆମେ ଚାଲୁଛୁ, ଆମେ ଯେତେ କଷ୍ଟ, ଦୁଃଖ, ନିନ୍ଦା, ତାଡ଼ନା, ଅପମାନ, ଯେତେ ଲୋକ ହସିଲେ, ଠଟା କରିଲେ, ଯାହା କିଛି କହିଲେ ମଧ୍ୟ ଆମେ ଯଦି ପ୍ରଭୁଙ୍କ ନିକଟରେ ନିର୍ଭର କରି ଆମଙ୍କର ବିଶ୍ୱାସକୁ ବନେଇ ରଖିଅଛୁ, ତାହେଲେ ଆମେ କ'ଣ ହେବା? ଫଳବନ୍ତ ହେବା। ଯଦି ଆମେ ଲାଗି ନା ରହୁ ଯୀଶୁଙ୍କ ଠାରେ, ଆମମାନେ ଟିକେ କଷ୍ଟ ଦୁଃଖ ଆଇଲେ ଛାଡ଼ିଦେବା, ବାକ୍ୟ ଛାଡ଼ିଦେବା, ନିରାଶ ହେବା, ହତାଶ ହେବା, ତାହେଲେ ଆମେ କ'ଣ କରିବା? ଫଳ ଫଳି ପାରିବା ନାହିଁ। ପ୍ରଭୁ ଆଶୀର୍ବାଦ ପ୍ରଭୁଙ୍କ ନିକଟରେ ଆମେ ରହିପାରିବା, ଯଦି ଆମକୁ ପ୍ରଭୁଙ୍କର ବାକ୍ୟକୁ, ଯେଉଁ ବାକ୍ୟ ଆମକୁ ଦେଇଛନ୍ତି, ନିଜର ମନ, ଆତ୍ମା, ପ୍ରାଣକୁ ସ୍ଥିର କରି ଯଦି ଆମେ ଚାଲିବା ବାକ୍ୟ ଅନୁସାରେ, 15 ଅଧ୍ୟାୟ ପଢ଼ିଲୁ, ତା ଅନୁସାରେ ଆମେ ଆଗକୁ ପ୍ରଭୁ ବଢ଼େଇ ନେବେ। ଆମେ ପ୍ରେସ୍ ଲର୍ଡ଼। କୃପୟା ମୋ ପାଇଁ ପ୍ରାର୍ଥନା କରିବେ ସମସ୍ତେ, ଏହିପରି ଆମ ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ପବିତ୍ର ବାକ୍ୟ ଆଣିପାରିବି। ଆଉ ମୋ ପାଇଁ ପ୍ରାର୍ଥନା କରିବେ। ଆଉ ଅନେକ ଭାଇ ଭଉଣୀମାନେ ଅଛନ୍ତି ଦେଶର, ବିଦେଶ, ଆମମାନଙ୍କର ଓଡ଼ିଶାରେ, ପ୍ରତ୍ୟେକ ଦେଶରେ, ସେଥି ନିମନ୍ତେ ପ୍ରାର୍ଥନା କରିବେ। ଆଉ ବିଶେଷ ତର ସେ ବାକ୍ୟ, ଏହି ବାକ୍ୟ ଅନେକ ଭାଇ ଭଉଣୀମାନଙ୍କୁ ମେସେଜ ଦିଅନ୍ତୁ। ଆଉ ନିଜ ଭାଇ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଏଇ ବାକ୍ୟଟା କୁହନ୍ତୁ, ବୁଝାନ୍ତୁ। ପ୍ରେସ୍।